ଗାଇଜ୍ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ମୁଁ ତ ଯାଇଥିଲି କାଲି ଦିୱାଲିରେ ଘରକୁ, ଲେକିନ୍ ସେଠି ରିଟର୍ଣ୍ଣ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଦିୱାଲିରେ ଘରେ ସବୁ ଲାଇଟିଂ ବଗର କେମିତି ଦୀପ ଲଗାଉଛନ୍ତି, ଆଉ ଆମ ଗାଁର ମହଲ କ'ଣ କେମିତି। ସୋ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସବୁ ଦେଖେଇବି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକି ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
आपण जदि चैनल को नुवा आसुचंती सब्सक्राइब करि दियंतु तापर लाइक कमेंट शेयर करि दियंतु। जय जगन्नाथ।